ଶୀତ ଋତୁ ନ ସରୁଣୁ ଆରମ୍ଭ ହେଲାଣି ଜଳକଷ୍ଟ। ଜଳ ଟିକେ ପାଇଁ ଆଜି ବି ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ପାସୁଦେପୁର ପୌରପାଳିକାର ଏକ ନମ୍ବର ୱାର୍ଡ ଆଡିଆର ଦୃଶ୍ୟ। ହାତରେ ଗରା ଓ ବାଲ୍ଟି ଧରି ମାଇଲ ମାଇଲ ଦୂର ଚାଲିବାକୁ ପଡୁଛି ଗାଁ ଲୋକଙ୍କୁ। ଦୀର୍ଘ ବର୍ଷ ହେଲା ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଗାଁରେ ଥିବା ପାଖାପାଖି ସମସ୍ତ ସରକାରୀ ଟ୍ୟୁବୱେଲ ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। କଳଙ୍କି ଲାଗି ଟ୍ୟୁବୱେଲଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଫଳରେ ପାଖ ଗାଁକୁ ପାଣି ଆଣିବାକୁ ଯିବାକୁ ପଡ଼ୁଛି ଆଉ ସେଥିପାଇଁ ପାଖାପାଖି 2 କିଲୋମିଟର ରାସ୍ତା ଚାଲିବାକୁ ପଡ଼ୁଛି। ଗୋଟିଏ ଟ୍ୟୁବୱେଲ ଉପରେ ସାରା ଗାଁର ଲୋକେ ନିର୍ଭର କରୁଛନ୍ତି। ସେ ଅବସ୍ଥା ମଧ୍ୟ ପ୍ରାୟ ସମାନ। ଗୋଟିଏ ବାଲ୍ଟି ପାଣି ନେବାକୁ ହେଲେ ଅଧଘଣ୍ଟାଏ ଟ୍ୟୁବୱେଲକୁ ମାଡ଼ିବାକୁ ପଡ଼ିଥାଏ, ସେ ପୁଣି କୋଳିଆ ସହିତ ଲୁଣିଆ ପାଣି। ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ସେହି ପାଣିକୁ ଛାଣି ପିଇବାକୁ ପଡ଼ିଥାଏ। ତେବେ ପୋଖରୀ ପାଣିକୁ ମଧ୍ୟ କିଛି ଲୋକ ବ୍ୟବହାର କରିଥାନ୍ତି ବୋଲି କହିଛନ୍ତି। ବହୁତ ଅସୁବିଧା, ଆମେ ଖରାବେଳେ ସବୁ କାମ କରିକି ଆସିଲା ବେଳକୁ ଟିୱେଲରେ ଧାଡ଼ି ନଗେଇ ଯିବାକୁ ପଡ଼ୁଛି। କଷ୍ଟ ଚଳୁଛନ୍ତି, କେତେ ବୁଢ଼ା ଆମର ଗରିବ ଲୋକ, ଆମେ କ'ଣ କରିମୁ? ଆମେ ତ ଚଳିବାକୁ ପଡ଼ିବ ନାହିଁ ଗୋଟେ ଟିୱେଲର, ଆମେ କ'ଣ କରିମୁ? ଆମେ ପାଠ ପଢ଼ି ଆସିବା ଆସିବାରୁ ପାଣିରେ ଧାଡ଼ି ନାଗିଛି, ଆମେ ସବୁ ପିଇକି ଚଳୁଛୁ ଏମିତି ଏଇ ପାଣି ଲୁଣିଆ ପାଣି। ପୁଣି ସକାଳୁ ଘର ପାଖରେ କାହା ପାଣି ନଥିବ, ସେ ଲୁଣିଆ ପାଣି ନେଇକି ପିଉଛୁ ଆମେ। ଏଠି ଟିୱେଲ ଥିଲା, ଅନେକ ଟିୱେଲ ସବୁ ଲୁଣି ହେଇଛି, ଗୋଟିଏ ବର୍ତ୍ତମାନ ଅଛି, ଗୋଟିଏ ଚାଲିଛି। ଏଇଥିରେ ଯାହା ପାଣି ବାହାରୁଛି, ସକାଳେ ଲୁଣି ବାହାରୁଛି, ତାପରେ 10ଟା ବେଳକୁ ବାହାରୁଛି, ମୁଁ କିଛି ପାଣି ବାହାର କରିଦେଲା ପରେ ମିଠା ପାଣି ବାହାରୁଛି। ଏଇଥିରେ ଏଠି ଘର ସେଇ ଇଏ ସେଇଥିରୁ ଇଏ ଲାଇନ୍ ନେଇକି ନେଉଛନ୍ତି, ନେଇକିରି ଇଏ କଷ୍ଟମର୍ଷ୍ଟେ ଯେମିତି ଚଳୁଛନ୍ତି ଆଉ। ଆଉ ଯେ ଟ୍ୟାପ୍ ପାଣି ସବୁ ଆସୁଥିଲା, ଆଉ ସେ ସବୁ ପାଣି 3 ବର୍ଷ ହେଲା ଆସୁନାହିଁ। ତାକୁ ବାରମ୍ବାର ଆପ୍ଲିକେସନ୍ ଦେଇକିରି ମୁଁ ଇଏ PHD ଅଫିସରେ ଦେଲା ପରେ ବି ଏପର୍ଯ୍ୟନ୍ତ କିଛି ହେଇନି, ପାଣିର ବ୍ୟବସ୍ଥା ନାହିଁ। ଯେତେବେଳେ ଇଲେକ୍ସନ୍ ସମୟ ଆସୁଛି, ଆସିନେ ଇଏ ହେବ, ଇଏ କରିବ, ସେ କରିବ, ଏହିସବୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଏହି ୱାର୍ଡର ପାଖାପାଖି 200 ପରିବାରର 1000ରୁ ଉର୍ଦ୍ଧ୍ୱ ଲୋକ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାରୀ ଭାବେ ଏହି ଗାଁରେ 20ଟି ଟ୍ୟୁବୱେଲ ବସାଯାଇଥିବା ବେଳେ 3ଟି ଲୁଣା ପାଣି ବାହାରିବାରୁ ତାକୁ ବନ୍ଦ କରାଯାଇଥିଲା ବୋଲି ଦର୍ଶାଯାଇଛି। ପାଣି ସମସ୍ୟା ନେଇ ଗାଁ ଲୋକେ ବାରମ୍ବାର ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ପୌରପାଳିକା ଅଧିକାରୀଙ୍କୁ ଗୁହାରି କରିଛନ୍ତି, ହେଲେ କେହି ସେମାନଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଟିୱେଲର ମିସ୍ତ୍ରୀ ଯେ ଭାବେ ଆସିକି ବସି ଦେଉଛନ୍ତି, କହୁଛନ୍ତି ମିଠା ପାଣି ହେବ, ଦେଖିଲା ବେଳକୁ ଲୁଣା ପାଣି ହେଉଛି। ଆମର ଏଠି ଚଳିବା ପାଇଁ ଭାରି ଅସୁବିଧା ହେଉଛି, ପିଇବା ପାଇଁ ପାଣି ମିଳୁନି, ପାଇପ୍ ଯୋଗେ ଦିନେ ଆସୁଛି ଯଦି 8 ଦିନ ଆସୁନାହିଁ, ଭାରି ଅସୁବିଧାର ସମ୍ମୁଖୀନ ଆମେ ସବୁ ହେଉଛୁ। ହଁ, ବହୁତ ଥର ଜଣେଇଲେଣି ଆମ କାଉନସିଲର ଆଉ ଇଏ ଚେୟାରମ୍ୟାନ ସବୁ ଜଣେଇଲେଣି, କେହି କିଛି କହୁନାହାନ୍ତି। ଏଠି 200ରୁ 250 ଲୋକ କହୁଛନ୍ତି, ଆଉ ଯଦି ହେଲା ଆମେ ପାଣି ଯୋଗୁରୁ ପାଉନାହାନ୍ତି, ଆଉ ସେ ଗୋଟେ ପାଣି ଯଦି ନେଇ ତା ସବୁ ଖରାଦିନିଆ ବି ଆସିବା ନାହାନ୍ତି, ଆସିଲା ବେଳକୁ ମାନେ ଲାଇନ୍ ଏମିତି ଲାଇନ୍ ଧରିବ ତ ତାହେଲେ ପାଣି ନେଇକି ଯିବ, ନହେଲେ ନାହିଁ। ଆଉ ସେଥିପାଇଁ ଆମେ କହୁଛନ୍ତି ଆଉ ଇଏରୁ ଯଦି ଆସିକି ଯଦି ଆମର ଯଦି ଗୋଟେ ଟ୍ୟୁବୱେଲ ଯଦି ବସେଇ ଦେଇଥାନ୍ତା, ଆମେ ଟିକେ ମାନେ ସୁରକ୍ଷା ଭାବରେ ପାଣି ଟିକେ ନେଇକି ଖାଇପାରିଥାନ୍ତୁ କି ଚଳିପାରନ୍ତି। ପିଲାମାନେ ସ୍କୁଲରୁ ବି ଆସିକି ନେଇପାରୁନାହାନ୍ତି, ସିଏ ଯଦି ସ୍କୁଲରୁ ଯଦି ଆସିବେ ସିଏ ସେରକମ ଲାଇନ୍ ହେଇକି ଛିଡ଼ା ହେଇକି ଧାଡ଼ି ବାନ୍ଧିକି ନେଇକି ଯିବେ। ଦେଖନ୍ତୁ, ପାଣି ସମସ୍ୟାଟାକୁ ସମାଧାନ କରିବା ପାଇଁ PHD ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ବାସୁଦେବପୁର ପ୍ରତ୍ୟେକ ଘରକୁ ସେମାନେ ପାଇପ୍ ୱାଟର ଯୋଗେ ପାଣି ଯୋଗାଇ ଦିଆଯିବ। ଯଦି ମୋ ପାଖରେ ତ ଖବର ପହଞ୍ଚି ନାହିଁ ଯେ ମ୍ୟୁନିସିପାଲିଟିର କେଉଁ ୱାର୍ଡ଼ରେ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଦ୍ୱାରା ମୁଁ ଜାଣିଲି ଯେ 1 ନମ୍ବର ୱାର୍ଡ଼ରେ ଅସୁବିଧା ଅଛି, ଯେଉଁ ଟ୍ୟୁବୱେଲ ଅସୁବିଧା ହେଇଛି ତାକୁ ଆମେ ଜଲ୍ଦି ରିପେୟାର କରିଦେବୁ। ପାଣି ଏଇ ବର୍ଷ ଶେଷ ସୁଦ୍ଧା, ଏଇ ମାର୍ଚ୍ଚ ମାସ ସୁଦ୍ଧା ଟାର୍ଗେଟ୍ ରଖିଛୁ। ପାଖାପାଖି PHD ଯେଇ ଯାହା କହୁଥିଲେ ତାଙ୍କ ଅନୁସାରେ ଆଉ 2400 ହାଉସ୍ ହୋଲ୍ଡ ବାକି ଅଛନ୍ତି, ସେମାନଙ୍କୁ ଯଥାସମ୍ଭବ ଯୋଗାଇ ଦିଆଯିବ। ତାଙ୍କ ଫର୍ମ ଦେଇଛନ୍ତି ସେମାନେ, ଆମ ସ୍ୱଚ୍ଛ ସାଥୀମାନଙ୍କୁ ଲଗେଇ ପ୍ରତି ଘରକୁ ଆମେ ଫର୍ମ ଗୁଡ଼ିକ ଦେଇଦେଉଛୁ, ସେମାନେ ଯଥାଶୀଘ୍ର ଆପ୍ଲାଏ କଲେ ତାଙ୍କ ଘରକୁ ପାଣି ପାଇପ୍ କନେକ୍ସନ୍ ଦିଆଯିବ। ତେବେ ରାଜ୍ୟର ଅନେକ ଅଞ୍ଚଳରୁ ସାମ୍ନାକୁ ଆସୁଛି ଏଭଳି ଜଳକଷ୍ଟର ଚିତ୍ର, ଆଉ ସବୁ ଖବର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଥାଇ ମଧ୍ୟ ସବୁ ଜାଣିଶୁଣି ଅଜଣା ପାଲଟିଛନ୍ତି। ତେବେ ଖବର ପ୍ରସାରଣ ପରେ ସେମାନଙ୍କ ପାଖରେ ପାନୀୟ ଜଳ ଟୋପେ ପହଞ୍ଚାଇବା ପାଇଁ ସରକାରଙ୍କୁ ଆଉ କେତେ ବର୍ଷ ଲାଗିବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।